ଆଜି ବିଭିନ୍ନ ପ୍ରସଙ୍ଗରେ ମୁଁ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ୍ ପ୍ରଶାସନ ବିରୁଦ୍ଧରେ ଯେଉଁଭଳି ଦୁର୍ନୀତିର ଅଭିଯୋଗ ଆସିଛି, ଯେଉଁଭଳି ଭାବରେ ଫଲ୍ସ ବିଲ୍ କରାଯାଉଛି, ଯେଉଁଭଳି ଭାବରେ ଏଠି ସିକ୍ୟୁରିଟି ମନିକୁ ମଧ୍ୟ ହେରଫେର କରାଯାଇଛି, ମାନେ ଅନେକ ଲୋକଙ୍କ ନାଁରେ ମିଥ୍ୟା ବିଲ୍ କରାଯାଇଛି, ଗୋଟେ ଗୋଟେ କାମରେ ଦୁଇ ଦୁଇ ଥର ତିନି ଦିନ ଥର ବିଲ୍ କରାଯାଇଛି, ଏବଂ ଅନେକ ଅଭିଯୋଗ ନେଇକି ବ୍ଲକ୍ ଘେରାଉ କରାଯାଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ଏଠି ନା BDO ଉପସ୍ଥିତ ଅଛନ୍ତି, ନା ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବା କଥା ସେମାନେ ମଧ୍ୟ ନାହାନ୍ତି, ଏବଂ ଯିଏ ଏଠି ଦାବିପତ୍ର ଗ୍ରହଣ କରୁଛନ୍ତି ସିଏ ମଧ୍ୟ କହୁଛନ୍ତି ଯେ ମୁଁ BDO ନୁହେଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଏବଂ ଏଥିରୁ ସ୍ପଷ୍ଟ ଯେ ଏମାନେ ପୁରାପୁରି ମାହାଙ୍ଗା ବ୍ଲକ୍ରେ ଦୁର୍ନୀତି ଚେର ମାଡ଼ିକି ରହିଛି, ଏବଂ ଯେଉଁମାନେ ରେସ୍ପନ୍ସିବିଲିଟି ଅଧିକାରୀ, ଯେଉଁମାନଙ୍କର ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ସେମାନେ ଜାଣିଶୁଣିକି ଆଭଏଡ଼ କରୁଛନ୍ତି, କାରଣ ସେମାନେ ସେଥିରେ ସିଧା ସିଧା ଭାବରେ ଇନଭଲ୍ଭ ଅଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଏବଂ ଅଗଣତାନ୍ତ୍ରିକ କଥା, ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି କୁହାଯାଉଛି, ବାରମ୍ବାର BJP ଅଭିଯୋଗ କରୁଛି, ତା'ର ଜ୍ୱଳନ୍ତ ପ୍ରମାଣ ହେଉଛି ମାହାଙ୍ଗା ବ୍ଲକ୍। ଆଜି ସାରା ରାଜ୍ୟରେ ଡାକରା ଦିଆଯାଇଥିଲା ଓଡ଼ିଶାର 314 ବ୍ଲକ୍ ଘେରାଉ, ଆଜି ମାହାଙ୍ଗା ବ୍ଲକ୍ ଘେରାଉ ଭାରତୀୟ ଜନତା ପାର୍ଟି ଘେରିଛି, ଏବଂ ମାହାଙ୍ଗା ଅଞ୍ଚଳର ସମସ୍ତ ଦୁର୍ନୀତି କଥା ନେଇକରି BDO ମହୋଦୟଙ୍କୁ ଭେଟିକରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଆମେ ଦେବା ପାଇଁ ଆସିଥିଲୁ, ଆମକୁ ଦୁଃଖ ଲାଗିଲା ଯେହେତୁ BDO ମହୋଦୟଙ୍କ ପାଖରେ ଖବର ଥିଲା ଯେ ଭାରତୀୟ ଜନତା ପାର୍ଟି ଆଜି ଘେରୁଛନ୍ତି, ଏତେ ବଡ଼ ଆରେଞ୍ଜମେଣ୍ଟ ଏସବୁ ଲୋକ ପାଖ ଅଛନ୍ତି, ତାପରେ ବି BDO କାହିଁକି କାହା ଚାପରେ ଏଠି ଲୁଚି ପଡ଼ିଲେ, ଏଇଟା ଆଶ୍ଚର୍ଯ୍ୟଜନକ କଥା। ଯଦି BDO ମହୋଦୟ ଥାନ୍ତେ ତାହେଲେ ଆମେ ଯେଉଁ ତାଙ୍କୁ ଯାହା ପଚାରିବା ପାଇଁ ଚାହୁଁଥିଲୁ ସେ ଉତ୍ତର ଦେଇପାରିଥାନ୍ତେ, ସେଥିପାଇଁ ଆଜି ଲୁଚିଲେ। ମାହାଙ୍ଗାର ଅନେକ କଥା ହେଇଛି, ଆବାସ କେଳେଙ୍କାରୀ କଥା ଉଠିଛି, ଯଦି ଏଇ ମାହାଙ୍ଗାରୁ ଉଠିଛି, ଏବଂ ମାହାଙ୍ଗାର ଆବାସ କେଳେଙ୍କାରୀକୁ ନେଇକରି ହତ୍ୟା ମଧ୍ୟ କରାଯାଇଛି। ଏଠିକାର ଯିଏ ବିଧାୟକ ଅଛନ୍ତି ସେ ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ, ଏବଂ ସେ ହତ୍ୟାର ଅଭିଯୁକ୍ତ ମଧ୍ୟ। ଆଜି ଆପଣ ଦେଖିପାରୁଥିବେ ମାହାଙ୍ଗାର 37 ପଞ୍ଚାୟତ ଅଛି ଏଇ ବ୍ଲକ୍ରେ, ମାହାଙ୍ଗା ବ୍ଲକ୍ରେ 37 ପଞ୍ଚାୟତ, 37 ପଞ୍ଚାୟତରେ ଅନେକ ଦୁର୍ନୀତି ଘଟିଛି, ଅନେକ କଥା ହେଇଛି, କିନ୍ତୁ ଏଠି ମାହାଙ୍ଗା ବ୍ଲକ୍ ପ୍ରଶାସନ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।